ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଆଜି ଗୋଟେ ସମ୍ବିଧାନ ବିଷୟରେ ମୁଁ ବିରୋଧ କରିବାକୁ ଚାହୁଁଛି ନା, ହିନ୍ଦୁମାନଙ୍କୁ 1948 ଠାରୁ କେମିତି କଂଗ୍ରେସ ଟ୍ରାପ୍ କରିଦେଇଛି ଆର୍ଟିକଲ 30 ପ୍ରବଚନ ନେଇ। କାରଣ ଭାରତ ପାକିସ୍ତାନ ଯେତେବେଳେ ଅଲଗା ହେଲା, ସେତେବେଳେ ନିୟମ ଥିଲା, ବ୍ରିଟିଶ ମାନେ ଏଥିପାଇଁ ଅଲଗା କରିଥିଲେ ନା, ପାକିସ୍ତାନରେ ମୁସଲମାନ ମାନେ ରହିବେ ଆଉ ହିନ୍ଦୁସ୍ତାନରେ ହିନ୍ଦୁମାନେ ରହିବେ, ହିନ୍ଦୁମାନଙ୍କ ପାଇଁ। ସୋ ସେଠି ମହାତ୍ମା ଗାନ୍ଧୀ ନିଜର ଡାବା ପୁରା ଇଣ୍ଟରନ୍ୟାସନାଲ ମାର୍କେଟରେ ବଜାଇବା ପାଇଁ ବୋଲିକି, ନିଜର ନାଁ ହାଇଲାଇଟ୍ କରିବା ପାଇଁ ବୋଲିକି ନା, ଭାରତ ସେକ୍ୟୁଲାର କଣ୍ଟ୍ରି, ନିଜ ସ୍ୱାର୍ଥ ପାଇଁ ବୋଲିକି ନା ଆସିବା, ମିନ୍ସ ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ସେକ୍ୟୁଲାର ଦେଶ ବୋଲି ଘୋଷଣା କରିଦେଲେ। ବୁଝିଲ ନା, ଭାରତ ଗୋଟେ ସେକ୍ୟୁଲାର ଦେଶ। ସେଥିପାଇଁ ମହାତ୍ମା ଗାନ୍ଧୀର ନାଁ ଚାରିଆଡ଼େ ଉଠିଲା। କାରଣ 56 ମୁସଲିମ ଦେଶ ତ ଖୁସି ହେଲେ, ଇଣ୍ଟରନ୍ୟାସନାଲ ମାର୍କେଟରେ ଖ୍ରୀଷ୍ଟିଆନ ବି ଭାରତରେ ଅଛନ୍ତି ନା, ସେମାନେ ବି ଖୁସି ହେଲେ, ହଁ, ମହାତ୍ମା ଗାନ୍ଧୀ ଗ୍ରେଟ୍। କିନ୍ତୁ ଏଇଠି ହିନ୍ଦୁମାନଙ୍କର ଜୀବନ ନରସଂହାର ହେଇଯିବ, ମାନେ ଏତେ କ୍ରିଟିକାଲ ହେଇଯିବ, କିଏ ଭାବିନଥିଲା। ହିନ୍ଦୁମାନେ ଫସିଗଲେ ସେଠି ଆର୍ଟିକଲ 30ରେ। କାରଣ ଆର ଅର୍ଥ ମୁଁ ବୁଝେଇବି ପୁରା। ଆର୍ଟିକଲ 30 ଗୋଟେ ଏମିତି ଜିନିଷ ଯାହାକି ମାଇନରିଟିକୁ ସବୁବେଳେ ଷ୍ଟ୍ରଙ୍ଗ କରି ରଖିବ ଆଉ ମେଜରିଟିକି ସବୁବେଳେ ଦୁର୍ବଳ କରି ରଖିବ। ଆମେ ଯେଉଁ ପାଠ ପଢ଼ୁଛେ, ଯେକୌଣସି ସିଲାବସ୍ ପଢ଼ୁଛେ, ଇତିହାସ ହଉ, ଭୂଗୋଳ ହଉ ବା ସାହିତ୍ୟ ହଉ, ସେ ପାଠରେ ଆମର ଭଗବତ ଗୀତା, ରାମାୟଣ, ମହାଭାରତ, ଯେଉଁଟାକି ହିନ୍ଦୁମାନଙ୍କର ଅରିଜିନାଲ ହିଷ୍ଟ୍ରି, ସେସବୁ କେବେ ପଢ଼ାଯାଏନି। କାରଣ ଜାଣିଛ? ଏସବୁରୁ ଶିଖିଲେ ହିନ୍ଦୁତ୍ୱ କଲଚର ବଢ଼ିବ। ଏସବୁ ମାନେ ସେକ୍ୟୁଲାର ଲିବରାଲ କେମିତି ହେବ ହିନ୍ଦୁ? ଆମର ହିନ୍ଦୁ ଧର୍ମକୁ ଅଧିକ କୌଣସି ମୁସଲିମ ଖ୍ରୀଷ୍ଟିଆନ ବିରୋଧ କରୁନାହାନ୍ତି, ହିନ୍ଦୁମାନେ ହିଁ ହିନ୍ଦୁ ଧର୍ମକୁ ବିରୋଧ କରୁଛନ୍ତି। Because of ସେଇ ପାଠ। ଆମକୁ କେଉଁ ପାଠ ପଢ଼ାଯାଇଛି? ପଠାଣ ଲୁଟେରା ମାନଙ୍କର, ଯେଉଁଟାକି ବାବର, ହ୍ୟୁମାୟୁନ, ଏସବୁ ଯେଉଁ ଆସିଥିଲେ ଲୁଟ୍ କରିବା ପାଇଁ ଭାରତକୁ, ସେମାନଙ୍କୁ ମହାନ ବୋଲିକି ଆମ ପୁସ୍ତକରେ କୁହାଯାଇଛି। ଜର୍ମାନୀ ଏକତ୍ରୀକରଣ ବିଷୟରେ କୁହାଯାଇଛି। କିନ୍ତୁ ଆମ ଭାରତରେ ଭାରତର ଇତିହାସ କୁହାଯାଏନି। ଭାରତର ମହାରାଜା ଶକୁନ୍ତଳାଙ୍କ ଷ୍ଟୋରି, ଏସବୁ କିଛି ନୁହଁ। କାରଣ ହେଉଛି କଂଗ୍ରେସର ଏଇଟା ଗୋଟେ ପ୍ଲାନ୍ ଥିଲା, ହିନ୍ଦୁତ୍ୱକୁ ମାଟିରେ କେମିତି ମିଶାଇବ 60, 70, 80 ବର୍ଷ ଚାରେ। କାରଣ ପ୍ରତ୍ୟେକ ଦେଶର ଡେଭଲପ୍ ପଛରେ ନିଜ ଦେଶର ଇତିହାସ ସାକ୍ଷୀ ଥାଏ। ଯେକୌଣସି ଇଣ୍ଡୋନେସିଆ ଦେଖ, ବର୍ତ୍ତମାନ ଗୋଟେ ହିନ୍ଦୁ ନୁହଁ, କୌଣସି ଧର୍ମର ଲୋକ ଇଣ୍ଡୋନେସିଆ ନୁହଁ, କିନ୍ତୁ ସେମାନେ ନିଜ ଇତିହାସ ହିନ୍ଦୁ କଲଚର ହିଁ କରୁଛନ୍ତି, ହିନ୍ଦୁତ୍ୱ କଲଚର। କାରଣ ସେଇଟା ହିନ୍ଦୁ ଦେଶ ଥିଲା। ସେମାନେ ସେ କଲଚର ଗଣେଶକୁ ପୂଜା କରୁଛନ୍ତି, ଯେଉଁଠି ହେଲେ ଗଣେଶର ମୂର୍ତ୍ତି, ବିଷ୍ଣୁଙ୍କର ମୂର୍ତ୍ତି ଏୟାରପୋର୍ଟରେ ଏସବୁ ଅଛି। କିନ୍ତୁ ଭାରତରେ ସେଇଟା ଲୋପ କରିଦେବାକୁ ଚାହୁଁଛନ୍ତି। ଆଉ ଗୋଟେ କଥା, ଆମେ ତ ହିନ୍ଦୁମାନଙ୍କୁ ଚାନ୍ସ ଦିଆଯାଇନି ନା, ଆମ ଇତିହାସର କୌଣସି ଧର୍ମ ସ୍ୱାବଲମ୍ବୀ ବହି ଆମକୁ ପଢ଼ାଯିବନି ସ୍କୁଲରେ। କିନ୍ତୁ ମୁସଲମାନ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ସେଇଟାକୁ ଖୋଲା ଛୋଟ କରାଯାଇଛି। ତାଙ୍କ ଇଚ୍ଛାରେ ପଢ଼େଇ ପାରିବେ ତାଙ୍କ ଧର୍ମର ବହି, ତାଙ୍କ ଇଚ୍ଛାରେ ତାଙ୍କ ଭାଷା କହିପାରିବେ। ମାନେ କେମିତି ଟ୍ରାପ୍ କରାଯାଇଛି। ଆଉ ଗୋଟେ କଥା, ମୁସଲମାନ ମାନଙ୍କର ଗୋଟେ ୱକ୍ଫ ବୋର୍ଡ଼ ବୋଲି ଗୋଟେ ଅଛି। ସେ ୱକ୍ଫ ବୋର୍ଡ଼ ଯେ ଚାହିଁବ ତମ ଘର ଉପରକୁ ସେ ଯଦି ମେଟିଦେବ, ତମେ ତାକୁ ଆପ୍ଲିକେସନ, ମାନେ କୋର୍ଟରେ କମ୍ପ୍ଲେନ୍ କରିବା ପାଇଁ ବୋଲି ଲ ନାହିଁ। ଯଦି ତମେ ଯଦି ବାଇଚାନ୍ସ କରିଦେଲ, ୱକ୍ଫ ବୋର୍ଡ଼ ଉଲ୍ଟା କହିଦେବ, ଇଏ ମୋତେ ଇଏ କଲା। ମାନେ ମାଇନରିଟିକୁ ମହାତ୍ମା ଗାନ୍ଧୀ ଇଏ କରିବା ପାଇଁ ବୋଲି ହିନ୍ଦୁମାନଙ୍କର ଜୀବନକୁ ଜଳି ଜଞ୍ଜାଳ କରିଦେଇଛନ୍ତି କଂଗ୍ରେସ ଆଉ ମହାତ୍ମା ଗାନ୍ଧୀ। ମୁଁ କହିବି, ଭାରତ ସ୍ୱାଧୀନତା ହେଇନି, ଭାରତର କେବଳ ସତ୍ତା ପରିବର୍ତ୍ତନ ହେଇଛି ଅଗଷ୍ଟ 15, 1947 ମସିହାରେ। ଭାରତ ସ୍ୱାଧୀନତା ହେଇନି। କୋଉଠି ସ୍ୱାଧୀନତା ହେଇଛି? ପୁରା କପି ପେଷ୍ଟ ସମ୍ବିଧାନ ଆମକୁ ଦେଇଦେଲେ। ସେ ସମ୍ବିଧାନକୁ ଆମେ ଭାବୁଛେ ସମ୍ବିଧାନ is great. ଏଇଟା କୋଉଠି ସମ୍ଭବ? ଏସବୁ ଭାବ। ମୋଦି ଗଭର୍ଣ୍ଣମେଣ୍ଟକୁ ଆଳୁ ପିଆଜ ପାଇଁ ବୋଲି ଆମେ ଆଣିନେ। ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ ଅଛନ୍ତି, ଆମେ ଆଳୁ ପିଆଜ ପାଇଁ ବୋଲି ଆଣିନେ। ଏସବୁ ନିୟମ ଚେଞ୍ଜ କରିବା ପାଇଁ ବୋଲି। କାରଣ ତୁମେ ଯେଉଁ ଟଙ୍କାଟି ଟଙ୍କାଟି ରୋଜଗାର କରିକି ରଖିଛ, ସେ ଟଙ୍କାଟି ଟଙ୍କାଟି ଭବିଷ୍ୟତରେ କିଏ ଯଦି ଆସି ଗୋଟେ ଥର ଘର, ତମ ଝିଅ ଯାହା ବି ଅଛନ୍ତି ସମସ୍ତଙ୍କୁ ଲୁଟିକି ନେଇଯିବ, କେମିତି ଥିବ? ଯାହା ବାଂଲାଦେଶ ବର୍ତ୍ତମାନ ଅଛି। ସୋ ଜାଗୋ ହିନ୍ଦୁ ଜାଗୋ, ନିଜ ଧର୍ମକୁ ପ୍ରାଥମିକତା ଦିଅ। କାରଣ କଂଗ୍ରେସ ଯାହା ଚାହିଁଛି, ଯାହା କହିଛି, ସର୍ବ ଧର୍ମାବଲମ୍ବୀ ହେବ ବୋଲେ ଭିତରେ ପଡ଼ିଯିବ। କଂଗ୍ରେସର ସବୁବେଳେ ଥିଙ୍କ ଥାଉଛି କେଉଁ ଧର୍ମକୁ ସ୍ପେଶାଲ କମ୍ୟୁନିଟିକି। ହିନ୍ଦୁମାନେ ତ ହିଂସ୍ରକ ବୋଲି ପାର୍ଲାମେଣ୍ଟ ହାଉସରେ ଅଲରେଡ଼ି କହିସାରିଲେଣି। So think about your religion. Thank you.